ମା, ଆପଣଙ୍କ ନାଁ କ'ଣ ମା? ତାରାମণି ଖସଲା। ତାରାମণି ଖସଲା କି? ହଁ। ଆଚ୍ଛା, ଆପଣଙ୍କର କୋଉ ଗାଁ ମା? ସଡ଼ାବାଡ଼ି। ସଡ଼ାବାଡ଼ି। ହଁ। ଓହୋ, ବ୍ଲକ କୋଉଟା ପଡୁଛି ମା? ବନ୍ଦଗାଁ। ବନ୍ଧୁଗାଁ ବ୍ଲକ। ବନ୍ଦଗାଁ ବଲ। ଓହୋ, ଜିଲ୍ଲା କୋରାପୁଟ। କୋରାପୁଟ। କୋରାପୁଟ, ହଁ। ଗାର୍ଡି। ଆଚ୍ଛା। ପଞ୍ଚାୟତ। ହଁ, ପଞ୍ଚାୟତ ଗାରଡ଼ି। ହଁ ମା, ଠିକ ଅଛି ମା। ଆପଣଙ୍କର କ'ଣ ହେଇଛି ମା, ମାନେ? କିଟା ଏତିକି ବର୍ଷ ହେଲା, 7-8 ବର୍ଷ ହେଲା, ପେନ୍ସିଲ୍ ପଇସା ମିଳୁନାହିଁ, କିଛି ମିଳୁନାହିଁ। ବୁଢ଼ା ଚାଲିଗଲା। ମୁଁ ବାୟା ପିଲାକୁ ଧରି ମୁଁ ରାୟଗଡ଼ାରେ କାମ ଦାମ କରି ଖାଉଛି। ହଁ। ଯଦି ଆପଣ ନାଇଁ ଦରକାର ବୋଲେ ଭୋଟ ପକାଇବାକୁ ଯାଉଛି, ସବୁ କାମକୁ ଯାଉଛି ଯେ ମୋତେ କିଛି ଭତ୍ତା ମିଳୁନାହିଁ, କିଛି ମିଳୁନାହିଁ। ଏତିକି ବର୍ଷ ହେଲା ଏଆଡ଼େ ସେଆଡ଼େ ଲେଖାଲି ଲେଖାଲି ଓ କୁଲିଭୂତି କରି ଖାଇବି ବୋଲି ପାଟି ନ ଫୁଟୁଆ ପିଲାକୁ ଧରି ମୁଇଁ ରାୟଗଡ଼ାରେ କାମ ଦାମ କରି ଖାଉଛି। ହେଲେ ମୋର କିଛି ବୁଝୁନାହାନ୍ତି, ମୋର ଦୁଃଖ କିଛି ବୁଝୁନାହାନ୍ତି ସରକାର, ମୋର କିଛି ବୁଝୁନାହାନ୍ତି। ଆଚ୍ଛା ମା, ଅଫିସରେ ଲେଖେଇଥିଲେ କି? ଲେଖିଥିଲି, 5 ଥର କି 6 ଥର ଲେଖାଇଲି, ଗାର୍ଡି ପଞ୍ଚାୟତରେ ଲେଖାଇଲି। ହଁ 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 ଯୋଉଠି ବି ମୋର ଦୁଃଖ ବୁଝୁନାହାନ୍ତି। ହଁ, ବ୍ଲକକୁ ଯାଇଥିଲେ ମା? ବ୍ଲକକୁ ଯାଇନାହିଁ ଯେ ଏ ଲୋକ କରିଦେବେ, ସେ ଲୋକ କରିଦେବେ ବୋଲି ଏତିକି ବର୍ଷ ହେଲା। ହଁ ହଁ ବ୍ଲକ ବିଡ଼ିଓ ମିଶା ବୁଝୁନାହାନ୍ତି, କେ ବୁଝୁନାହାନ୍ତି, ମୋର ଦୁଃଖ କେ ବୁଝୁନାହାନ୍ତି। ମୁଇଁ ଗୋଟେ ପାଟି ନ ଫୁଟୁଆ ପିଲାକୁ ଧରି ମୁଇଁ ରାୟଗଡ଼ାରେ କାମ ଦାମ କରି ଖାଉଛି। ହଁ। ତେବେ ଆପଣଙ୍କର କେତେ ବର୍ଷ ହେଲାଣି ମା? 70 ବର୍ଷ ହେଲାନି। 70 ବର୍ଷ ହେଇଗଲାଣି, ଆପଣଙ୍କୁ ଭତ୍ତା ପଇସା ମିଳୁନି? ପଇସା ମିଳୁନାହିଁ। ହେଲେ ଆପଣ ଏ ଲୋକଙ୍କୁ ସେ ଲୋକଙ୍କୁ କହୁଛନ୍ତି। କହି କହି ମୁଇଁ କେତେ ବର୍ଷ ତାଙ୍କେ ହେଲା। କରିଦେବୁ କରିଦେବୁ ବୋଲି ଖାଲି ହଁ, କହୁଛନ୍ତି, କେ କିନ୍ତୁ କରିଦେଉନାହାନ୍ତି। କରିଦେଉନାହିଁ। ହଁ, ହେଲେ 70 ବର୍ଷ ହେଇଗଲାଣି, ଆପଣ କ'ଣ କରୁଛନ୍ତି ରାୟଗଡ଼ାରେ? କାମ ଦାମ କରିକି ଚଳୁଛନ୍ତି? କରି ଅଟଲେ ଫଟଲେ ବାସନ ମାଜି ଆମେ ଖାଉଛୁ। ଆଚ୍ଛା, ହେଲେ ରାୟଗଡ଼ାରେ କାମ କରି ଖାଉଛନ୍ତି ଯେ କେମିତି ମାନେ ଆପଣଙ୍କର ପେଟ ଚଳୁଛି? ଚଳୁଛି, କିସ୍ କରବା? କାମ ଦାମ କରି ନ ଖାଇଲେ ତ ହେବ ନାହିଁ। ଆଉ କେ ନ ଦେଖିଲେ ଭତ୍ତା ପଇସା ନିଜ ପାଖର ଲୋକମାନଙ୍କୁ ମିଳିଗଲା। ବୁଢ଼ା ଚାଲି ଯାଇ 3 ବର୍ଷ ହେଲା। ହଁ। ମିଳୁନାହିଁ ଆଉ ଆଜ୍ଞା। କିଛି ନାହିଁ। ହଁ। ଆଜ୍ଞା ପଳେଇଲେ, ଚାଲିଗଲେ? ଚାଲିଗଲେ। ଓହୋ, ଆଜ୍ଞା ଯାଇକି କେତେ ବର୍ଷ ହେଲାଣି ମା? ବର୍ଷ ହେଲା। ତେରେ ବି ଲେଖାଇଲୁ କି ଆଧାର କାର୍ଡ଼ ଆନ କି ସେ ବୁଢ଼ାର କିସ୍ କିସ୍ ଆନ ବୋଲେ ଆଧାର କାର୍ଡ଼ ଅଛି, ପୁରୁଣା ଚାଉଳ କାର୍ଡ଼ ଆନ ବୋଲେ ପୁରୁଣାଟା ନହେଲାଟା କୁଟିଟା ଦେବୁ, ସେମିତି ବୋଲି କହିଲେ। ହଁ। ପଇସା କିଛି ମିଲା ଯାଉନାହିଁ। ସେଟାର ପାଇଁ ମୋର ଦୁଃଖ ସାରୁଛି ଯେ ଟିକେ ଭିଡ଼ିଓ କଲ୍ କର, ପଞ୍ଚାୟତ ଦେଖ କିସ୍ ପାଇଁ ଦେଉନାହାନ୍ତି ବୋଲି ମୁଇଁ ଦୁଃଖ ଜଣାଉଛି ବୋଲା କଥା। ହଁ, ହେଲେ ରାୟଗଡ଼ାରେ ଆପଣଙ୍କର ନିଜ ଘର ଅଛି ମା? ନିଜ ଘର କୋଉଟା ବାବୁ? ଏମିତି ଆମେ କୁଲି ବିକ୍ରି କରି ଖାଇ ମାସକୁ ଗୋଟେ 2000 ଲେଖା ଟଙ୍କା ସେ ବାୟା ପିଲାକୁ ଧରି କିସ୍ କରିବା? ପେଟ୍ରୋଲ ପାଇଁ ବୋଲି ତ ଆମେ ଏଠି କଷ୍ଟ ପଡ଼ୁଛୁ। ଓହୋ, ଆପଣଙ୍କର ଗୋଟେ ପୁଅ ବି ଅଛନ୍ତି କି? ପାଟି ନ ଫୁଟିବା ବାୟା ଗୁଲାକୁ ଧରି ମୁଇଁ ପାଟି ଫୁଟୁ ନାହିଁ? ହଁ, କାମ ଦାମ କରି ମୁଇଁ ଖାଉଛି ତାର ସତରେ। ଓହୋ, କି କାମ କରୁଛନ୍ତି ମା ଆପଣ? ଏମିତି ଟିକେ ଘର କାମ କରିବୁ, ସେ ପଇସା ଘର ଭଡ଼ା ଦେବୁ, ଆମେ ପେଟ ବାଞ୍ଚୁଛି ଏମିତି। ହଁ ମା, ଦୁଃଖରେ ମା। ଆମେ ଅଛୁ। ହେଲେ ଭିଡ଼ିଓ ବୁଝୁନାହାନ୍ତି, କେ ବି ମୋର ଦୁଃଖ ବୁଝୁନାହିଁ। ଏତିକି ବର୍ଷ ହେଲା ଭତ୍ତା ନାହିଁ, ପେନ୍ସିଲ୍ ନାହିଁ, କିଛି ନାହିଁ। ଓହୋ, ଆପଣଙ୍କର ଏରିଆରେ ସରପଞ୍ଚ, ୱାର୍ଡ ମେମ୍ବର ଏମାନେ ବୁଝୁନାହାନ୍ତି। କେ ବୁଝୁନାହାନ୍ତି। ହଁ, ହେବ ବୋଲୁଛନ୍ତି, କେ କହିବା ଲୋକ ନାହିଁ। ଆଉ କାହାକୁ କହିଲି? କହିଲି କହିଲି ହାଲିଆ ହେଇଗଲି। ଆଉ ମୋର ପାଇଁ ମୁଇଁ ଆସି କୁଲି ଗୁଟି କରି ପେଟ ବାଞ୍ଚୁଛି, ଆଉ କିସ୍ କରିବି? କୋଉ ନ ଦେଖିଲେ, କେ ଲୋକ ନ ଦେଖିଲେ କାହାକୁ ଜଣାଇବା? ସେଟାର ମା, ପାଇଁ ହଇ। ମୋର ଦୁଃଖ ମୁଇଁ ସାରୁଛି। ହଁ ମା, ହଁ ପାଇଁ ମା। ମିଲା ଯାଉନାହିଁ। ଏତିକି ବର୍ଷ ହେଲା, ମୋର ବୟସ ଏତିକି ହେଲା, ଚାଉଳ ବି ଦିଆଯାଉନାହିଁ ମୋର ନାଁରେ। ଚାଉଳ ବି ଦିଆଯାଉନାହିଁ? ଚାଉଳ ବି ନାହିଁ। ଚାଉଳ କାର୍ଡ ନାହିଁ? ଚାଉଳ କାର୍ଡ଼ ଅଛି, ଚାଉଳ ଦିଆଯାଉନାହିଁ। ଚାଉଳ ବି ଦିଆଯାଉ ଚାଉଳ କାର୍ଡ ଅଛି, ଚାଉଳ ଦିଆଯାଉନାହିଁ? ଦିଆଯାଉନାହିଁ। ପାଟି ନ ଫୁଟୁବା ପିଲାକୁ ନାହିଁ, ମୋତେ ନାହିଁ, ଆମେ ତିନି ମା ପିଲାକୁ କାହାକୁ ଚାଉଳ ଦିଆଯାଉନାହିଁ। ଚାଉଳ ବି ହଳଧର ବେନିଆଙ୍କ ସହ ବନ୍ଧୁଗାଁରୁ ମଣ୍ଡଳ ମିଣିଆକାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।